ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୋ ଟେରେସ୍ ଗାର୍ଡ଼େନ୍ ଦେଖିବାକୁ ଯାଉଛି। 2 ବର୍ଷ ହେଲା ଟିକେ ଭଲ ଯତ୍ନ ନେଇପାରିନଥିଲି। ଆଜି ସକାଳୁ ଛାତ ଉପରକୁ ଆସିଲି, ଦେଖିଲି ଗଛ ଗୁଡ଼ିକ ସୁନ୍ଦର ଭାବେ ଫୁଲ ଫୁଟିଛି। ତ ଇଚ୍ଛା ହେଲା ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିବା ପାଇଁ। ଗତ ବର୍ଷ, ଏଇ ବର୍ଷ କରିଥିଲି, ପ୍ରୁନିଂ କରିଥିଲି। ଗଛ ଗୁଡ଼ା ସବୁ କଟା ହେଇଥିଲା, ହାର୍ଡ଼ ପ୍ରୁନିଂ ହେଇଥିଲା। ସଏଲ୍ ପ୍ରିପେୟାର କରିକି ସଏଲ୍ ଚେଞ୍ଜ ବି କରିଥିଲି। ଆପଣ ଦେଖୁଥିବେ ଦେଶୀ ମନ୍ଦାର ଗଛ ଗୁଡ଼ିକ କେମିତି ଖିଲଖିଲି ହସି, ଦେଶୀ ମନ୍ଦାର ଗୁଡ଼ିକ ଖିଲଖିଲି ହସୁଛି। ଦେଶୀ ମନ୍ଦାର ଆଜ୍ଞା, ଦେଶୀ ମନ୍ଦାର, ଦେଶୀ ମନ୍ଦାର ନିହାତି ଗୋଟେ ଗଛରେ 10, 15, 20 ଯେମିତି ହେଲେ ଫୁଟିବ। ଆଉ ଆପଣ Thailand variety, Taiwan variety, Australian variety ଆଉ ପୁନେ ଭେରାଇଟି ଏସବୁ ଯେଉଁ ମନ୍ଦାର ଆଣିବେ, ତା ଅତି ବେଶୀରେ ଆଜ୍ଞା ଗୋଟେ ଯଦି ଫୁଟିଲା ବହୁତ କିଛି, କିମ୍ବା 2ଟା କିମ୍ବା 3ଟା। ଗଛ ଗୁଡ଼ିକ ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାଏ, ତେଣୁ ସମସ୍ତେ ତାକୁ ଲଗାନ୍ତି। ମୁଁ ଟିକେ ମନ୍ଦାର ବିଭିନ୍ନ ପ୍ରକାର ଭେରାଇଟି, ବିଭିନ୍ନ କଲର୍ର ମନ୍ଦାର କଲେକ୍ସନ୍ କରିବା ମୋର ଗୋଟେ ହବି, ମୋତେ ଟିକେ ଭଲ ଲାଗେ। ଆପଣ ଦେଖୁଛନ୍ତି, ମନ୍ଦାର ଗୁଡ଼ିକର ଯତ୍ନ ବି ନେବା ନିହାତି ଆବଶ୍ୟକ। ମନ୍ଦାରର ଟିକେ ଡାଇରେକ୍ଟ ସନଲାଇଟ୍କି ସେମାନେ ଭଲ ପାଆନ୍ତି। ଆଉ ମନ୍ଦାରର ଗୋଟେ ସବୁ ଆପଣଙ୍କର ଏଇ ଯେଉଁ ମିଲିବଗ୍, ତେଣୁ ତାକୁ ନିମ ସ୍ପ୍ରେ, ବେଳେବେଳେ ନିମ ତେଲ ସର୍ଫ ପକେଇକି ସ୍ପ୍ରେ କରାଯାଏ। ସମ୍ବାଳୁଆ ବି ବହୁତ ହୁଅନ୍ତି, ମିଲିବଗ୍ ହୁଅନ୍ତି। ତେଣୁ ଆପଣମାନେ ସବୁ ଟିକେ ଗଛ ଛାତ ଉପରେ ଯଦି ଖୋଲା ଜାଗା ଅଛି ଟିକେ ଲଗାନ୍ତୁ। ଗଛବାଲାଙ୍କ ସାଙ୍ଗରେ ଗଛ ଟିକେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ତାଙ୍କୁ ପାଖରେ କିଛି ସମୟ ଦେଲେ ଗଛ ବି ଆପଣଙ୍କ ସହିତ କଥା କହିବ। ତେଣୁ ଆମେ ଓଡ଼ିଶାକୁ ସବୁଜ ରଖିବା। ସମସ୍ତେ ଆଜି ଗୋଟେ ଗୋଟେ ଗଛ ଲଗାନ୍ତୁ। ଜୟ ଜଗନ୍ନାଥ।